ନମସ୍କାର ସାଙ୍ଗମାନେ। ସାଙ୍ଗମାନେ, ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଫ୍ୟାମିଲି ଡ୍ରାମା ମୁଭି ବିଷୟରେ ଏକ୍ସପ୍ଲେନ୍ କରିବି। ସେ ନାଁଟା ହେଉଛି ଥାଲାଇଭାନ୍ ଆଣ୍ଡ ଥାଲାଇଭି। ତ ମୁଭିଟା ମୋତେ ଲାଗୁଛି ଟିକେ ଫ୍ୟାମିଲି ଡ୍ରାମାକୁ ନେଇକରି ମୁଭିଟା ହେଇଛି, ଯେଉଁଟାକି ଆମର ଲିଡ୍ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ଅଛନ୍ତି ବିଜୟ ସେତୁପତି ଆଉ ନିତ୍ୟା ମେନନ। ତ ଆପଣମାନେ ଦେଖିଥିବେ ଯଦି, ବିଜୟ ସେତୁପତି ଆଉ ନିତ୍ୟା ମେନନଙ୍କର ଆକ୍ଟିଂ କରିବାର ବହୁତ ବଢ଼ିଆ ଲାଗୁଛି ମୁଭିଟା। ଫ୍ୟାମିଲି ଡ୍ରାମା ଟିକେ ଅଛି ମୁଭିଟା। हर एक कामयाबी के पीछे एक औरत की हाथ होती है, चाहे वो सक्सेसफुल मैन हो या ଅନସକ୍ସେସଫୁଲ୍ ମ୍ୟାନ୍ हो। ତ ଏ ମୁଭିରେ ଏଇଟାକୁ ଦେଖାଯାଇଛି କ'ଣ ନା, ଏ ମୁଭିରେ ମାନେ ଦୁଇ ଜଣଙ୍କ ଭିତରେ ବହୁତ ପ୍ୟାର ହେଉଛି, ତାପରେ ପୁଣି ଝଗଡ଼ା ହେଉଛି, ତାପରେ ପୁଣି ସେମାନେ ଆଉଥରେ ମିଶୁଛନ୍ତି, ଏମିତି ଚାଲିଛି। ତ ମୁଭିଟା ଷ୍ଟାର୍ଟ ହେଉଛି ଯିଏକି ନିତ୍ୟା ମେନନ ଆମର ସେ ମହାରାଣୀ ରୋଲ୍ରେ ଆକ୍ଟିଂ କରିଛନ୍ତି ଆଉ ଆମର ଆକାଶ ପୀର ଯେଉଁକି ସେ ତାଙ୍କର ହଜବେଣ୍ଡ ରୂପରେ ସେ ଆକ୍ଟିଂ କରିଛନ୍ତି ଦୁଇ ଜଣ। ଫାର୍ଷ୍ଟ ଫାର୍ଷ୍ଟ ମାନେ ବିଜୟ ସେତୁପତି ଗୋଟେ ମସ୍ତ ବଡ଼ ପପୁଲାର, ପପୁଲାର ତ ନାହିଁ, ଏମିତି ମାନେ ପୁରା ମୁଭିଟା ଦେଖିବାକୁ ଗଲେ ମୁଭିଟାରେ ଯେମିତି ଆମର ଗାଁ ଗହଳିରେ ଯେମିତି ଗୋଟେ ହୋଟେଲ ଥାଏ, ସେ ହୋଟେଲରେ ସମସ୍ତେ ଖାଇବାକୁ ଆସନ୍ତି। ବହୁତ ମାନେ ଗାଁଠୁ, ସହରରୁ ଗାଁଠୁ ଅଧିକ ବେଶୀ ହୋଟେଲ ଆମର ଗାଁରେ ପସନ୍ଦ ଆସେ। ଯେମିତି ସେ କଙ୍କଡ଼ା ଫ୍ରାଏ ହଉ ୟା ଫିସ୍ ଫ୍ରାଏ ହଉ ୟା ବିରିୟାନୀ, ଯାହା ବି ହଉ। ତ ସେଇ ଗୋଟେ ବହୁତ ବଡ଼ ହୋଟେଲ ଖୋଲିଥିବ ଆଉ ସେଟା ତାଙ୍କର ମହାରାଣୀ ଯେ ଆମର ନିତ୍ୟା ମେନନକୁ ତାକୁ ମାନେ ସେ ଖାଦ୍ୟ ସେ ନେଇକି ଯାଉଥିବ, ତାକୁ ବହୁତ ବଢ଼ିଆ ଲାଗୁଥିବ ଖାଇବା ପାଇଁ, ତାଙ୍କ ପରିବାର ଲୋକଙ୍କୁ ସମସ୍ତେ ରାଜି ଥିବେ। ତ ଏଇଠି ମେନ୍ କାରଣ ହେଲା ତାର ଗୋଟେ ତାର ଯିଏ ସେଠି ଶଳା ଥିବ, ଶଳା ଆଉ ସେତୁପତି ତାଙ୍କ ଦୁଇ ଜଣ ଭିତରେ କେବେ ପଡ଼ୁନଥିବ। ମାନେ ଆଗରୁ ଗୋଟେ ସେଇଟା ତାଙ୍କ ଭିତରେ କ'ଣ ଝଗଡ଼ା ହେଇଥିଲା, ସେଇଟା ଫିଲ୍ମରେ ମାନେ କୁହାଯାଏ ନାହିଁ। ସେଇଟା ନିତ୍ୟା ମେନନ ମାନେ ଯିଏ ମହାରାଣୀ ତାକୁ ବାରମ୍ବାର ବାହା ହେଇ ସାରିଲା ପରେ ପଚାରୁଥିବେ, କିନ୍ତୁ ସେ କହୁନଥିବେ। ତ ଏଇଟା ମୁଭିରେ ଲାଷ୍ଟ ପର୍ଯ୍ୟନ୍ତ, ମୁଭି ସରିଗଲା ବି ସେଇଟା କୁହାଯାଏ ନାହିଁ। ମୋତେ ଲାଗୁଛି ତାର ସେକେଣ୍ଡ ପାର୍ଟ ଆସିପାରେ ମୁଭିର, ଯେଉଁ ଥାଲାଇଭାନ୍ ଆଣ୍ଡ ଥାଲାଇଭି। ବଢ଼ିଆ ଅଛି ମୁଭି, ଫ୍ୟାମିଲି ଡ୍ରାମା। ଆପଣ ଯଦି କପୁଲ୍ ଥିବେ ତ ଆପଣଙ୍କର ଛୋଟ ମୋଟ ତ ଏମିତି ଝଗଡ଼ା ହେଉଥିବ, କିନ୍ତୁ ଏ ମୁଭିଟା ଆପଣଙ୍କୁ ଦେଖିବା ଜରୁରତ ନାହିଁ, କାହିଁକିନା ଯଦି ଆପଣ ଏନ୍ଜୟ ପାଇଁ ଦେଖିବେ ତ ଠିକ୍ ଅଛି। ଫାଇନାଲ୍ ପାର୍ଟ ଯେମିତିକି ଆମର ଅଛି, ସେ ଲାଷ୍ଟ ପାର୍ଟ ସମସ୍ତଙ୍କର ତ ସେମିତି ଏଇଠି କିଛି ଅଲଗା ପ୍ରକାରର, କାହିଁକିନା ଗାଁ ଗହଳିରେ ଯେମିତି ହୁଏ ଡିଭୋର୍ସ, ମାନେ ଏବେ କ'ଣ ଅଛି ଦେଖିଲେ, ଦୁଇ ଜଣ ପତି ଆଉ ପତ୍ନୀ ଝଗଡ଼ା ଲାଗିଲେ ପତି ଡାକିଦେଲା 100 ଲୋକକୁ, ପତ୍ନୀ ଡାକିଦେଲା 100 ଲୋକକୁ, ଏମ୍ ଏଲ୍ ଏ ସବୁ, ମାନେ ଲାଷ୍ଟ ପାର୍ଟରେ, ଫାଇନାଲ୍ ପାର୍ଟରେ ନା ସମସ୍ତେ ଏକାଠି ହେଇଯିବେ। ଏମ୍ ଏଲ୍ ଏ, ଗାଁ ଲୋକ ସବୁ, ତା ଶଳାର ଯେତିକି ଗୁଣ୍ଡା ଗର୍ଦି ସବୁ ଥିବେ, ଏକାଠି ହେଇଯିବେ। ତାପରେ ଲାଷ୍ଟକୁ କ'ଣ ହେଉଛି ନା, ମୁଁ ଆପଣଙ୍କୁ ଫାଷ୍ଟରୁ କହିଥିଲି ନା, हर कामयाबी के पीछे एक औरत के हाथ होती है, चाहे वो सक्सेसफुल हो या ଅନସକ୍ସେସଫୁଲ୍ हो। ସେ ପୁଅର ମା ତାଙ୍କ ତା ମୁଣ୍ଡରେ ଏତେ ମାନେ ଭୁଲ ବୁଦ୍ଧି ତା ସ୍ତ୍ରୀ ବିରୁଦ୍ଧରେ ଭରିଥିବ ଯେ ତ ଆପଣମାନେ ଜାଣିଥିବେ ଆଜିକାଲି କ'ଣ ହେଉଛି ଘରମାନଙ୍କରେ, ଆଉ ମୁଁ ଆଉ କହିବାର ଜରୁର କିଛି ନାହିଁ। ଦେଖନ୍ତୁ, ଏଇଟା ବି ଏଇଟା ତାଙ୍କ ପରିବାରରେ ଥିବ ଆଉ ନିତ୍ୟ ମେନଙ୍କ ପରିବାରରେ ତାଙ୍କ ମା ତାଙ୍କ ମୁଣ୍ଡରେ କଥା ଯାକ ସବୁ ପୁରଉଥିବେ, ମାନେ ଖରାପ କଥା ଯାକ। ଯେମିତି ଆପଣ ତ ଜାଣିଥିବେ ପରିବାରରେ କେମିତି ଚାଲିଛି ଏ ସବୁ। ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ କପୁଲ୍ ଦୁଇ ଜଣଙ୍କ ମଧ୍ୟରେ କେମିତି ଝଗଡ଼ା ହୁଏ, କେମିତି ଆଉ ଥରେ ମିଶନ୍ତି, ସବୁ ଏଇଟା ଦେଖାଯାଇଛି। ଆଉ ଗୋଟେ ଆଦମୀ ମାନେ ଏକ औरतକୁ ମାନେ ଏତେ ଅଧିକା ପ୍ୟାର କରୁଛି ଯେ ସେ ତାର ସବୁ କଷ୍ଟ ଦୁଃଖକୁ ସହିବାକୁ ସେ ରେଡ଼ି ଅଛି। ଏଇ ମୁଭିରେ ସେଇଟା ବିଜୟ ସେତୁପତି ରୋଲ୍ ନିଭାଉଛନ୍ତି, ବଢ଼ିଆ ରୋଲ୍ କରିଛନ୍ତି, ବୁଝିଲେ କି? ଗୋଟେ ଆର୍ମି ଗୋଟେ ବନେଇବା ପାଇଁ କେତେ କ'ଣ ନ କରୁଛି, ଏ ମୁଭିରେ ଦେଖାଯାଇଛି ସେଇଟା। ଆଉ କେତେ କ'ଣ ନ ସହୁଛି ବି ଏ ମୁଭିରେ ଦେଖାଯାଇଛି। ଆଉ ତାର ମୁଁ ଏଣ୍ଡିଂ ତ କହିବି, ଆର ଆଇଏମ୍ଡିବି ରେଟିଂଟା ଖାସ୍ ଅଛି, 5.9 out of 10। Prime video B 5.9 out of 10 ମିଳିଛି। ଆଉ ଗୁଗଲ୍ ୟୁଜର୍ନେ 59 ବୋଧେ ଲାଇକ୍ କରିଛନ୍ତି। ଆଉ କଲେକ୍ସନ୍ ବଗେରା ତ ମୁଁ ଦେଖିନି, ହେଲେ ମୁଭି ତ ମୋତେ ଭଲ ଲାଗିଲା। ଆଇଏମ୍ଡି ରେଟିଂ ସବୁ ଠିକ୍ଠାକ୍ ଅଛି। ବିଜୟ ସେତୁପତି ଆପଣ ଜାଣିଥିବେ କେମିତି ଆକ୍ଟର। ତ ଦେଖନ୍ତୁ ଯାଇକି ମୁଭି, ଆଉ ମୁଭିଟା ଯଦି ଭଲ ଆସିବ ତାହେଲେ କମେଣ୍ଟ କରିବେ। ଟିକେ ସସ୍ପେନ୍ସ ରଖିବେ। ଆଉ ଲାଷ୍ଟରେ ଏଣ୍ଡିଂ ପାର୍ଟରେ ମାନେ ତାଙ୍କର ସବୁ ମିଶି ଯାଉଛନ୍ତି। ମିଶିଲା ପରେ ସେ ଯେଉଁ ଗୋଟେ ମୁଁ ଆପଣଙ୍କୁ କହିଥିଲି ନା ସସ୍ପେନ୍ସ ଗୋଟେ, ତାଙ୍କ ଶଳା ଆଉ ତାଙ୍କର ଯେଉଁ ମାନେ ବିଜୟ ସେତୁପତି ଆଉ ତା ଶଳା ଭିତରେ ଯେଉଁ ଝଗଡ଼ା ହେଇଥିବ, ସେଇଟା ଏ ପର୍ଯ୍ୟନ୍ତ ଫିଲ୍ମରେ ରିଭିଲ୍ କରାଯାଉ ନାହିଁ। ତ ମୁଁ ଆପଣଙ୍କୁ ସେ କ୍ଲିପ୍ଟା ବି ଦେଖେଇଦେବି ଏଇଠି। ତ ଆପଣମାନେ ଯାଇକି ଦେଖନ୍ତୁ ମୁଭିଟା। ମୁଭିର ନାଁ ହେଉଛି ଥାଲାଇଭାନ୍ ଥାଲାଇଭି। ତ ରଖୁଛି ସାଙ୍ଗମାନେ, ନମସ୍କାର।